ଖାଇଛୁ ଖାଇଛୁ ଖାଇନୁ ରୋଷେଇଆ କେତେ ଟଙ୍କା ନଉଛ କ'ଣ? କହୁଥିବେ ଫେୟାର ଲଭଲି ସଫା ହେବା ପାଇଁ, କିନ୍ତୁ ଦେଖନ୍ତୁ ମୁଁ ଏଇନା ଗୋଟେ ସେକେଣ୍ଡରେ ସଫା କରିଦେବି। ହ୍ୟାଲୋ ହାଏ ଜୟ ଜଗନ୍ନାଥ, ମୁଁ ମାମନି। ମୁଁ ୱେଲକମ୍ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏଇଟା ପ୍ରଥମାଷ୍ଟମୀ ଭିଡ଼ିଓ। ମୁଁ ଆଜି ଟିକେ ଗୋଟେ ଦିନ ଲେଟ୍ରେ ପୋଷ୍ଟ କରିଛି। ମୋ ବୋଉ ଏଠି ହଳଦୀ ପତ୍ର କାଟିଲାଣି ବସିକିରି। ବହୁତ ଗୁଡ଼ିଏ ପିଠା ହେବ, ନାନୀ ଘରକୁ ବି ଯିବ ଆଉ ଆମ ଘରେ ବି ରହିବ, ସେଥିପାଇଁ ବୋଉର ଆଉ ଖୁଡ଼ିଙ୍କର ଲାଗିଲାଣି। ତ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଖାଇବୁନି ଖାଇବୁନି ଆଗ ରହ ଟିକେ ରହ, ଏଇନା ଖାନା ପକେଇଦେ ଚୁଲିରେ। ହାତ ଦେବି ନା ଢାଳୁ ଗାଧେଇକି ଢାଳି ଦଉନି, ସେଟା ମିଞ୍ଚିବେ ପାଣି ଖାଇଥିଲେ। ଲଗଉଥିବେ ଫେୟାର ଲଭଲି ସଫା ହେବା ପାଇଁ, କିନ୍ତୁ ଦେଖନ୍ତୁ ମୁଁ ଏଇନା ଗୋଟେ ସେକେଣ୍ଡରେ ସଫା କରିଦେବି। ଦେଖନ୍ତୁ ମଇଦାରେ ଆଠୁ ଅଧିକ ସଫା ଆପଣ ପାଇପାରିବେନି। ଭିଡ଼ିଓ କରିବା ଭିତରେ ମୋ ଷଣ୍ଢ ଆସିଯାଇଥିଲା, ଯେହେତୁ 4ଟା ହେଇଗଲାଣି, ତା ଖାଇବା ସମୟ ହେଇଗଲାଣି। ଆଉ ଦେଖନ୍ତୁ ମୁଁ ତାକୁ ଏଠି ପଚାରିଲେ ସେ କ'ଣ ଆନ୍ସର୍ ଦେଉଛି। ଖାଇଛୁ ଖାଇଛୁ ଖାଇନୁ? ଯେ ସେ ଖାଇନଥିଲା, ମୁଁ ଗଲି ହେରି ତାକୁ ଖାଇବାକୁ ଦେବାକୁ। ଆଉ ଆପଣମାନେ ଗାଈ ଭାବିବେନି, ଷଣ୍ଢଟା ଆମର ଏଠି। ସେ ସବୁବେଳେ ଏଠି ଗାଈ ଆସିଲା ବେଳେ ସେ ଆସେ, ମୁଁ ତାକୁ ଖାଇବାକୁ ଦିଏ। ଆଉ ମୋତେ ବହୁତ ଭଲ ଲାଗେ, ସେ ମାନେ କଥା ମାନେ ବହୁତ କଥା ମାନେ, ସେ ମୋତେ ବହୁତ ଭଲ ଲାଗେ। ଆଉ ସେ ମୋ କଥା ମାନେ ମୁଁ ତାକୁ ବହୁତ ଭଲ ପାଏ। ଏଠି ତାକୁ ଖାଇବାକୁ ଦେଇକି ଆସିକି ମୁଁ ଲାଗିଗଲି ଏଠି ମୋ ବୋଉର ସାହାଯ୍ୟ କରିବାରେ। ମୋତେ ପିଠା ଏତେ ଆସେନି, ତଥାପି ମୋ ଦ୍ୱାରା ଯେତିକି ହେଲା ମୁଁ ସେତିକି ଲାଗିଗଲି ପିଠା କରିବାରେ। ଆଉ ମୋ ବୋଉ ବହୁତ ମାନେ କଲା, ମୁଁ ଅଳ୍ପ କିଛି ସାହାଯ୍ୟ କରିଛି। ଆମ ଖୁଡ଼ିର ମୋ ବୋଉଙ୍କର ମାନେ ସବୁ ପିଠା କଲେ, ଆଉ ମୁଁ ଏଠି ଟିକେ ବସିକି ଛଣାଛଣି କରିଦେଲି। ମୋତେ ଅଧିକ ଭଲ ଲାଗେ ଏରା ସବୁ କରିବାକୁ। କାକେରା ସରିଲା ପରେ ଆମେ ନିମିକି କରିବାକୁ ଲାଗିଗଲୁ। ନିମିକି କଲା ପରେ ମୋ ବୋଉ ଏଠି ବରା ଛାଣିଲା। ତ ଏମିତି ସବୁ ପିଠା କରୁ କରୁକା ଆମକୁ ପ୍ରାୟ ରାତି 10ଟା 11ଟା ହେଇଗଲା। ଆଉ ତା ପରଦିନ ଏଣ୍ଡୁରି ବି କରିବାର ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ, ଟାଟା।